ଝୁରୁଛି ପରିବାର, ଝୁରୁଛନ୍ତି ସାଙ୍ଗସାଥି, ସେମାନଙ୍କ ଗହଣରେ ନାହିଁ କିନ୍ତୁ ମନରେ ସ୍ମୃତି ହୋଇ ରହିବେ ଜ୍ୟୋତି। ରାଜଧାନୀର ମୁକୁଳା ଡ୍ରେନ୍ରେ ପଡ଼ି ଦଶମ ଶ୍ରେଣୀ ଛାତ୍ର ଜ୍ୟୋତିପ୍ରକାଶ ବେହେରା ମୃତ୍ୟୁବରଣ କରିବା ପରେ ପୁରା ସ୍କୁଲ ସ୍ତବ୍ଧ ହୋଇପଡ଼ିଛି। କାହାରି ମୁହଁରେ ଭାଷା ନାହିଁ, ନିଜର ପ୍ରିୟ ସାଥୀକୁ ଯେ ଆଉ ଦେଖିପାରିବେ ନାହିଁ ତାହାକୁ ଗ୍ରହଣ କରିପାରୁନାହାନ୍ତି ଏମାନେ। ସାଙ୍ଗ ଆସି ପାଖରେ ବସିବନି କି ରାଗରୁଷା ହେବନି କି ମାନ ଅଭିମାନ ହେବନି ଏହାକୁ ଭାବିପାରୁନାହାନ୍ତି ଛାତ୍ରଛାତ୍ରୀ। ଏପରିକି ସ୍କୁଲର ଗୁରୁମା ଗୁରୁଜୀଙ୍କ ମୁହଁରେ ବି ଭାଷା ନାହିଁ। ମେଧାବୀ ଛାତ୍ର ଜ୍ୟୋତିକୁ ହରାଇ ଆଜି କାନ୍ଦୁଛି ପୁରା ସ୍କୁଲ। ଏହା ହେଉଛି ୟୁନିଟ୍ 8 ସ୍ଥିତ ସରସ୍ୱତୀ ବିଦ୍ୟାମନ୍ଦିର ସ୍କୁଲର ଦୃଶ୍ୟ। ଜ୍ୟୋତିଙ୍କ ସ୍ମୃତିରେ ଏଠାରେ ଶୋକସଭା ଆୟୋଜିତ ହୋଇଛି ଆଉ ପୁରା ସ୍କୁଲ ଜ୍ୟୋତିଙ୍କ ପାଇଁ ଝୁରି ହେଉଛି। ସେ ଜଣେ ମେଧାବୀ ଛାତ୍ର ଅଟନ୍ତି, ଆମ ବିଦ୍ୟାଳୟର ଟପ୍ 15 ଟପ୍ 20 ରାଙ୍କ ଭିତରେ ସେ ରହନ୍ତି ଏବଂ ବହୁତ ସହିଷ୍ଣୁ ମଧ୍ୟ। ଏଟା ତ ସବୁଦିନ ପାଇଁ ଗୋଟେ ଦୁଃଖ ହେଇ ରହିଗଲା, ଏଟାକେ ଭୁଲି ହେବନି। ଆମେ ଏବେ ଯାହା କିଛି କରୁଛେ ସିଏ ଗୋଟେ ଲୌକିକତା, ଗୋଟେ ଔପଚାରିକତା, ପ୍ରକୃତରେ କିଛି ବି କରିପାରିବାନି ଆମେ। କେବଳ ଦିବଂଗତ ଆତ୍ମାଙ୍କର ଗୋଟେ ସଦ୍ଗତି ହଉ, ତାହା ଭଗବାନଙ୍କର ଚରଣାଶ୍ରିତ ହଉ, ଏତିକି କେବଳ ପ୍ରାର୍ଥନା କରିବା। ଜ୍ୟୋତିଙ୍କ ମୃତ୍ୟୁରେ ପୁରା ସ୍କୁଲ ମିଳମାଣ। ଗୁଣରେ ମଧ୍ୟ ବେଶ ଶାନ୍ତ ସ୍ୱଭାବର ଥିଲେ ବୋଲି କହନ୍ତି ଜ୍ୟୋତିଙ୍କ ସହପାଠୀ। ପୁରା ସ୍କୁଲ ଜ୍ୟୋତିଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନଥିବା ବେଳେ ଏଭଳି ଘଟଣା ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ଭୁବନେଶ୍ୱର ସ୍ମାର୍ଟ ସିଟି, ଆମ ବିଦ୍ୟାଳୟ ସ୍ମାର୍ଟ ସ୍କୁଲ ଏବଂ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ ଇଏ ହେଲା 1 ନମ୍ବର ବିଦ୍ୟାଳୟ ବୋଲି ସରକାର ମଧ୍ୟ ମାନ୍ୟତା ପ୍ରଦାନ କରିଛନ୍ତି। ଏସବୁ ସତ୍ତ୍ୱେ ସ୍ମାର୍ଟ ସିଟି, ସ୍ମାର୍ଟ ସ୍କୁଲ, ସ୍ମାର୍ଟ ବୟ, କିନ୍ତୁ ସାମାନ୍ୟ ବର୍ଷରେ ତାର ଜୀବନ ଦୀପ ଲିଭିଗଲା। ତେଣୁ ଆମେ କାହାକୁ କହିବୁ, ସରକାରକୁ ଦୋଷ ଦେବୁ ନା କାହାକୁ ଆମେ ଦୋଷ ଦେବୁ? ତ ବିଦ୍ୟାଳୟର ସେ ଜଣେ ମେଧାବୀ ଛାତ୍ର, ତା କର୍ତ୍ତବ୍ୟରେ ତ କେବେ ହେଲେ ଅବହେଳା କରିନି। ମାନେ ବର୍ଷା ପାଣିକୁ ସେ ଖାତ ନ କରି ସେ ଆସିଛି ବିଦ୍ୟାଳୟ ପାଠ ପଢ଼ିବା ପାଇଁ, ସେ ସବୁବେଳେ ଚିନ୍ତା କରୁଥିଲା ପରୀକ୍ଷା ଦେବ ଏ ବର୍ଷ ଦଶମ ଶ୍ରେଣୀ ନା। ଶିଶୁମାନଙ୍କ ଗହଣରେ ସେ ଯେଉଁ ଆଜି ବସିଥାନ୍ତା ସଭା କାର୍ଯ୍ୟରେ, ସେ ଆଜି ଗୋଟେ ସ୍ମୃତି ହୋଇଗଲା। ଏଇଟା ଆମମାନଙ୍କ ପାଇଁ ବେଶୀ କଷ୍ଟ। ଦ୍ୱିତୀୟତଃ ଆମେ ହେଉଛୁ ତାର ପିତାମାତା, ଯେଉଁ କାର୍ଯ୍ୟଟା ସନ୍ତାନ ଭାବରେ ସେ ଆମମାନଙ୍କ ପାଇଁ ପାଳନ କରିବା କଥା, ଆମେମାନେ ଆଜି ବିଧିର ବ୍ୟତିକ୍ରମ କଲା ଭଳି ଅନୁଭବ ହେଉଛି। ଝୁରୁଛି ସ୍କୁଲ, ଝୁରୁଛନ୍ତି ସାଙ୍ଗସାଥି, ସମସ୍ତଙ୍କ ହୃଦୟରେ ସ୍ମୃତି ହୋଇ ରହିବେ ଜ୍ୟୋତିପ୍ରକାଶ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।